ପକୋଡ଼ାଟା ମ୍ୟାରିନେସନ୍ କର। କଣ ଆଣିଛନ୍ତି ଆଜ୍ଞା? ଆଜି ଗରମ ମଉଲି ଅଛି, ଟଙ୍କା ତୋରାଣୀ ଅଛି। ଖାଲି ପାଣି ଖୋଇ ଦଉଛନ୍ତି କଳି ଯୁଗର ବଳରାମ। କଣ ଇଏ ଧୂଆଁ ଅଳ୍ପ ନା ଧୂଆଁ ଅଧିକ ନିଆଁ କମ? କିଛି ନାହିଁ ଏଠି। କେତେ ହେଇଥିଲା? 6 ଏଇଟା ପକେଇ ହେଇଗଲା। छोटा डबा ଏଇଟା ଠିକ ଦିନୁ ଯେତେବେଳେ ବସୁଛ ଠିକ ସିନ୍ଦୁର ପିନ୍ଧୁଛ ସେଇ ଟାଇମରେ ଦେଖ ତମ ଦହିର ଅସଲ ରୂପ। ମୁଁ ଅଛି ବାଳ ଭାବୁଛୁ ଡାକୁନୁ ବାଳ ଛୁଆ